ସ୍ୱାଧୀନତାର ସାତ ଦଶନ୍ଧି ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଗାଁକୁ ଫିଟିନି ରାସ୍ତା, ଯାହାଫଳରେ ବିକାଶ ପହଞ୍ଚି ପାରୁନି। ସରକାରଙ୍କର ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ ଅଞ୍ଚଳବାସୀ। ଦେଖିବା ଏହି ରିପୋର୍ଟ। ସ୍ୱାଧୀନତାର ସାତ ଦଶନ୍ଧି ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଗାଁକୁ ଫିଟିନି ରାସ୍ତା, ଯାହାଫଳରେ ବିକାଶ ପହଞ୍ଚିପାରୁନାହିଁ। ସରକାରଙ୍କ ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ ଅଞ୍ଚଳବାସୀ। ଏମିତି କେତେ ପ୍ରଶାସନ ଗଲେଣି, କେତେ ନେତାମନ୍ତ୍ରୀ ଗଲେଣି, କିନ୍ତୁ ଆଜି ଯାଏଁ ଗାଁକୁ ରାସ୍ତାଟିଏ ହୋଇପାରିଲା ନାହିଁ, ଯାହାଫଳରେ ବର୍ଷ ବର୍ଷ ଧରି ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି ଦୁର୍ଗମବାସୀ। ଆମେ ଖାଇବାକେ ସାର୍ ବେଶୀ ଅସୁବିଧା ସାର୍, ଆମର ପାଣି ଗାଞ୍ଜି ନାହିଁ, ଗାଁଟିରେ ରାସ୍ତା ଠିକ୍ ନାହିଁ ସାର୍, ଖାନିପନ୍ ରାସ୍ତା ସାର୍, ଆମର ଗାଁକୁ ବୋଲ ନାହିଁ ସାର୍, ଗାଁ ଭିତରେ ବେଶୀ ଅସୁବିଧା, କେମତାର କଲେ କେମତାର ହେଇଛି ବୋଲି ଜର ଦୋକାର ଲୋକ ତ ଆଗୁ ଗାଲାର ଲୋକ ଟିକେ ଲେଖା ପାଣି ଆଣିଲାନି, ପଚାର ଲୋକ ଖାଦ ମାଟି ଏକରେ ଏକା ପିଲା ଟୋକି ଅବସ୍ଥା ହୋଇଗଲେଣି। ସେ ବାବୁ ମନାଇଲେ ମିଶା କଥାବାର୍ତ୍ତା ହୋଇଛି, ହେଲା ପାରା ନ ହେଲା ପାରା ସେ ହୋଇଛି, ହେ ଇଲେକ୍ସନ୍ ଭିତରେ ମିଶା ସବୁ କଥାବାର୍ତ୍ତା ହେଇକରି ଏକା ଜିତାଇଲୁନି, ସେ ଲୋକମାନେ କାହିଁଟା କଲାନି କାହିଁଟା ନାହିଁ। ରାସ୍ତା ଅସୁବିଧା ହେଲେ ରାସ୍ତା ଏଠି ଆସେ ନାହିଁ, ଗାଡ଼ି ଆସେ ନାହିଁ, ଆମେ ବୁଢ଼ା ବୁଢ଼ୀ ପେନ୍ସନ୍ ପଇସା ବି ଖେ ଯଦି ଚାଲି ପାରିଲା ଲୋକ ପାଉଛି, ଚାଲି ପାରୁ ନାହିଁ, ସେ ପଇସା ଗୋଟେ ଛଅ ମାସ ସାତ ମାସ ହେଇଛି ହେଲେ ପାଉନାହିଁ, କେତେବେଳେ ଆସିଛି କେତେବେଳେ ନାହିଁ, ଏଠି କ'ଣ କଥାବାର୍ତ୍ତା କରିବ ସିନା ଆଇବ ଆଇବ ବୋଲି କହିବ, ଆଇବ ଆସେ ନାହିଁ, କିଛି ନାହିଁ, ବୋରିଂ ଖୋଲା ହେବ ବୋଲିଲା, ଏଠି ଦୁଇ ତିନ ପାଲି କେତେ ଆସିଲା, ଆସିଲା ପରେ ମିଶା ବୋରିଂ ହେବ ବୋଲି ସେଠି ଦେଖେଇ ଦେଲା, ଏତେ ପାଣି ବାହାରିବ ଏଠି କରିବ ବୋଲି ବୋରିଂ ଆସିବ ବୋଲି କହିଲାରୁ ବୋରିଂ ଆସେ ନାହିଁ କି ଖୋଲା ହେଇନାହିଁ କି କିଛି ହେଇନାହିଁ କି ଆମେ ଖୁବ୍ କଷ୍ଟରେ ପାଉଛୁ ଆଜ୍ଞା। ଏଭଳି କରୁଣ ଦୃଶ୍ୟ ଦେଖିବାକୁ ମିଳିଛି ଉପାନ୍ତ ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ବଣ୍ଡାଘାଟିରେ। ସମୁଦ୍ର ପତନଠାରୁ 5000 ଫୁଟ ଉଚ୍ଚତାରେ ଥିବା ବଣ୍ଡାଘାଟି ଓ ଆନ୍ଧ୍ର ସୀମାନ୍ତରେ ରହିଛି ସିନ୍ଦିଗୁଡ଼ା ଗାଁ। ଗାଁକୁ ଯିବାକୁ ହେଲେ 2-3 ପାହାଡ଼ ଚଢ଼ି ପାହାଡ଼ିଆ ପଥୁରିଆ ରାସ୍ତା ଓ ମଝିରେ ଛୋଟ ବଡ଼ ନାଳ ପାର କରି ଯିବାକୁ ପଡ଼ିଥାଏ। ଯିବା ସମୟରେ ଯଦି ପାଦ ଖସିଯାଏ ତାହେଲେ 60 ଫୁଟ ତଳକୁ ଖସି ମୃତ୍ୟୁବରଣ କରିବା ଛଡ଼ା ଅନ୍ୟ କୌଣସି ବିକଳ୍ପ ନାହିଁ, କିନ୍ତୁ ନିଜ ଜୀବନକୁ ବାଜି ଲଗାଇ ନିତିଦିନ ଯିବା ଆସିବା କରୁଛନ୍ତି ଲୋକେ। ଗାଁରେ ବିଶୁଦ୍ଧ ଜଳ ସାତ ସପନ, ପାହାଡ଼ ଚିରି ପ୍ରାକୃତିକ ବହି ଆସୁଥିବା ଜଳ ହିଁ ସେମାନଙ୍କ ଶୋଷ ମେଣ୍ଟାଏ। ତେବେ ଏଠି ପ୍ରଶ୍ନ ଉଠୁଛି, ଆଉ କେତେଦିନ ଏମିତି ଜୀବନଯାପନ କରିବାକୁ ପଡ଼ୁଥିବ ସିନ୍ଧିଗୁଡ଼ା ଗ୍ରାମବାସୀଙ୍କୁ? ଏ ବାବଦରେ ଆମେ ବିଡିଓ ଉମାଶଙ୍କର କୋୟାଙ୍କୁ ପଚାରିବାରୁ ସେ କହିଥିଲେ, ମୁଁ ବର୍ତ୍ତମାନ ହିଁ ଜଏନ୍ କରିଛି, ଆଉ ଅଞ୍ଚଳର ସମସ୍ୟାର ସମାଧାନ କିଭଳି ହୋଇପାରିବ ମୁଁ ତୁରନ୍ତ ଚେଷ୍ଟା କରିବି। ପାଣି ଆଜ୍ଞା ଏଡ଼େ ବେଶୀ ନାହିଁ, ଏତେ ପାଣି ଅଛି, ସେ ପାଣି ପାଇଁ ଦିନକେ ମାଆ ମାନେ ଗଣ୍ଡଗୋଳ କରୁଛନ୍ତି। ଆଗରୁ ଗଲା ଲୋକ ଏମିତି ପାଣି ଆଜ୍ଞା ଆଣିଲାନି, ଆଉ ପତ୍ରି ଯିବା ଲୋକ ପାଣି କେଟେ ନାହିଁ ତ, ଏ ନାଲୁର ପାଣି ସେମିତି ହେବ, ସେ ପାଣି ବୋଇଲେ ଏଠି ବୋରିଂ ଫୋରିଂ କେବେ ବଣାଇ ନାହିଁ ତ ଏ ଗାଁ, ସେ ପାଣି ରୋଗ ଫୋଗ ଆସୁ ଯା ଆସ, ଆଉ ଆଦିବାସୀ ରହିଛି ଲୋକ ତ ନ ଜାଣିବା ଗରିବ ମାନେ ଯେମିତି ପାଣି ବି ପିଇ ଦେଲାଣି। ମୁଁ ତ ବର୍ତ୍ତମାନ ନୂତନ ଭାବରେ ଜଏନ୍ କରିଅଛି, 1 week ହେଇଛି ଜଏନ୍ କରିକି, ବଟ୍ ମୁଁ ଦେଖୁଛି ଏଇ ସମସ୍ୟାର ସମାଧାନ କେମିତି କ'ଣ କରିହେବ, ମୁଁ ନିଜେ ଭିଜିଟ୍ କରିଯିବି ସେ ପ୍ଲେସ୍ଟା, ଆଉ ସେମାନଙ୍କ ସମସ୍ୟା ନିଜେ ବୁଝି ଆସିବି। ତେବେ ଖବର ପ୍ରସାରଣ ପରେ ସିନ୍ଧିଗୁଡ଼ାବାସୀଙ୍କ ସମସ୍ୟାର ସମାଧାନ ହେଉଛି କି ନାହିଁ ତାହା ଦେଖିବାକୁ ବାକି ରହିଲା। ଦୁର୍ଗମର ଦୁର୍ଦ୍ଦଶା ଦୁଃଖ, ବର୍ଷ ବର୍ଷ ଧରି ନୀତି ମିନତି କରିଆସୁଛନ୍ତି ଦୁର୍ଗମବାସୀ, କିନ୍ତୁ ସେମାନଙ୍କର ଅଧିକାର ପାଇପାରୁନାହାନ୍ତି। ଆଉ କେତେଦିନ ଗଲା ପରେ ସରକାରଙ୍କର ଚେତା ପଶିବ ଏବଂ ଏମାନଙ୍କର ଅଧିକାର ଏମାନେ ପାଇପାରିବେ? ତେବେ ଖବର ପ୍ରସାରଣ ପରେ ସରକାର ଏମାନଙ୍କର ଦୁଃଖ ବୁଝୁଛି ନା ନାହିଁ ତାହା ଦେଖିବାର ବାକି ରହିଲା। ମାଲକାନଗିରି ବଣ୍ଡାଘାଟିରୁ ଜଗନ୍ନାଥ ଦଳେ, ଅର୍ଗସ ନ୍ୟୁଜ୍।